ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜୟନ୍ତୀ ପାଳିତ ହେଉଛି ସାରା ଦେଶରେ। ସାରା ଦେଶରେ ଆଜି ଦିନଠାରୁ ଏକ ସପ୍ତାହ ଧରି ପାଳିତ ହେଉଛି ସେବା ସପ୍ତାହ। କଟକ ଜିଲ୍ଲା ବାଙ୍କି ଓ ନିଆଳିରେ ପାଳିତ ହୋଇଛି ଏହି ଦିବସ। ବାଙ୍କିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ନିଆଳିରେ ହୋଇଛି ରୋଗୀଙ୍କୁ ଫଳଦାନ। ଶିବିର ରହିଛି କ'ଣର ଆଭିମୁଖ୍ୟ ରହିଥିଲା? ଆମର ଶୀର୍ଷ ନେତୃତ୍ୱ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଜନ୍ମଦିବସଟାକୁ ଆମେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗଣ ତାକୁ ଆମେ ଏଭଳି ଭାବରେ ମନାଉଛୁ। ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। ସକାଳୁ ଆମେ ମା ଚର୍ଚିକାଙ୍କ ପାଖରେ ଦୀପଦାନ କରି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ଆସିଲୁ। ତାପରେ ଏଠି ଆମେ ସମାଜ ସେବା ଯେଉଁ ସେବା ସପ୍ତାହ ପାଳନ ହେଉଛି, ଏହି ସେବା ସପ୍ତାହକୁ ଆଜି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିକି ପାଳନ କରୁଛୁ। କେତେ ଆଜି ବ୍ଲଡ୍ ଡୋନେସନ୍? ଆଜି ବର୍ତ୍ତମାନ ସୁଦ୍ଧା ଇଏ 50ରୁ ଉର୍ଦ୍ଧ୍ୱ ହେଲେଣି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 100 ୟୁନିଟ୍ କଲେକ୍ସନ୍ ଆଜି ହେବ।